ଉପସ୍ଥିତ ଥିବା ସମସ୍ତ ମହାନୁଭବଗଣ, ବସ୍ତୁତଃ ମୋର ପୁରା ସମୟ ଏଇ ମଧୁର କାର୍ଯ୍ୟକ୍ରମକୁ ଉପଭୋଗ କରିବାର ଅଭିପ୍ରାୟ ଥିଲେ ବି ମୁଁ ପୁରା ସମୟ ମନୋଯୋଗ ଦେଇପାରିଲିନି। ଏଠି କିଛି ବନ୍ଧୁ ବସିଥିଲେ, ସବୁ ଚିଠି ଫିଠି ଲେଖିକି ତାଙ୍କୁ ଦେଲି, ଟାଇପ୍ ବି କରିହେଲାନି। ମୁଁ ସେଥିପାଇଁ ଟିକେ ବିଦାୟ ନେଲି, କିନ୍ତୁ ମୁଁ ଶୁଣୁଥିଲି ସବୁ ଭଜନ କାନ ଦେଇକିରି। ଆଉ ମୋର ଏ ବ୍ୟସ୍ତ କାର୍ଯ୍ୟକ୍ରମ ହେତୁ ମୁଁ ବେଳେବେଳେ ଏମିତି ଡିଷ୍ଟର୍ବ ହେଇଯାଉଛି। ଆଉ ବାସ୍ତବରେ ଯେମିତି ଗୋଟେ ଅଦ୍ଭୁତ ରାଜ୍ୟରୁ ଆମେ ଖସି ଆସିଲା ଭଳିଆ ଲାଗୁଛି। ଶାସ୍ତ୍ରରେ କୁହାଯାଇଛି, ଜପାତ ପରତରମ ଧ୍ୟାନମ, ଧ୍ୟାନାତ ପରତରମ ଲୟମ, ଲୟାତ ପରତରମ ଗାନମ, ଗାନାତ ପରତରମ ନାହିଁ। ପରମାତ୍ମାଙ୍କ ହୃଦୟକୁ କେବଳ ସ୍ପର୍ଶ ନୁହେଁ, ବାକି ସବୁ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କଲା ଭଳିଆ, ହୃଦୟର ଅତ୍ୟନ୍ତ ଆବେଗପୂର୍ଣ୍ଣ ସ୍ଥଳୀକୁ ସ୍ପନ୍ଦିତ କଲା ଭଳିଆ ଗୋଟେ ଶକ୍ତି ଗାନର ଅଛି, ଭଜନର ଅଛି, ପ୍ରାର୍ଥନାର ଅଛି। ଆମ ଶାସ୍ତ୍ରରେ କୁହାଯାଇଛି, ଦୁର୍ଲଭମ ତ୍ରୟମେବୈତଦ୍ ଦେବାନୁଗ୍ରହ ହେତୁକମ୍ ମନୁଷ୍ୟତ୍ୱം ମୁମୁକ୍ଷୁତ୍ୱം ମହାପୁରୁଷ ସଂଶ୍ରୟ। ସଂସାରରେ ତିନୋଟି ବସ୍ତୁ ଈଶ୍ୱରୀୟ କୃପା ବଳରେ ପ୍ରାପ୍ତି ହେଇଥାଏ। ଗୋଟେ ହଉଛି ମନୁଷ୍ୟ ଜନ୍ମ। ଲକ୍ଷ ଲକ୍ଷ ଜୀବନ ଚକ୍ର ଅତିକ୍ରମ କରି ମନୁଷ୍ୟ ଜନ୍ମ ପ୍ରାପ୍ତ ହେବା ଗୋଟେ ଈଶ୍ୱରୀୟ କୃପା। ମନୁଷ୍ୟ ଜନ୍ମ ପ୍ରାପ୍ତି ପରେ ମନୁଷ୍ୟ ଯଦି ବିବେକ ଜାଗ୍ରତ ନହେଲେ ମନୁଷ୍ୟ ରୂପଧାରୀ ପଶୁରେ ପରିଣତ ହେଇଯିବାର ଆଶଙ୍କା ଅଧିକା ଅଛି। ତେଣୁ ତାପର କଥା ହଉଛି ମୁମୁକ୍ଷୁ, ମୁକ୍ତିର ଇଚ୍ଛା। ଜୀବାମ କେନ ଚ କୋଶମ ପ୍ରତିଷ୍ଠା। କେବଳ ଖାଇ ପିଇ ଶୋଇକି ମରିବାର ଯୋଉମାନଙ୍କୁ ସନ୍ତୁଷ୍ଟି ନ ମିଳେ, ଯୋଉମାନେ ଜୀବନ ଜିଜ୍ଞାସା ନେଇକି ଆନ୍ଦୋଳିତ ହୁଅନ୍ତି, ସେମାନଙ୍କୁ ମୁମୁକ୍ଷୁ କୁହାଯାଏ। ତାପର କଥା ହଉଛି ଯେ ମହାପୁରୁଷ ସଂଶ୍ରୟ। ମହାପୁରୁଷଙ୍କର ସଙ୍ଗ ଲାଭ ସବୁଦିନ ନ ହେଇପାରେ, କିନ୍ତୁ ମହାପୁରୁଷଙ୍କ ବାଣୀର ସଂସ୍ପର୍ଶ ଯଦି ଆସିଗଲେ, ସତ୍ସଙ୍ଗର ସଂସ୍ପର୍ଶ ଯଦି ଆସିଗଲେ, ତାହେଲେ ମହାପୁରୁଷ ସଂଶ୍ରୟ। ଯେମିତି ଭଗବାନ ଶ୍ରୀକୃଷ୍ଣ ଗୀତାରେ ଉପଲବ୍ଧ ଅଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ବାଣୀରେ ଉପଲବ୍ଧ ଅଛନ୍ତି, ଶ୍ରୀ ଚୈତନ୍ୟ ଦେବ ତାଙ୍କ ବାଣୀରେ ଉପଲବ୍ଧ ଅଛନ୍ତି। ଏଇ ଅକ୍ଷର ଗୁଡିକ ବି ବ୍ରହ୍ମ ସ୍ୱରୂପ। ସେଥିପାଇଁ ଆମେ ସମସ୍ତେ ତିନୋଟି ଗୁରୁ ଅତ୍ୟନ୍ତ ସୌଭାଗ୍ୟବାନ, ଈଶ୍ୱରୀୟ କୃପା ପ୍ରାପ୍ତ, ଯେ ଆମକୁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛି। ମନୁଷ୍ୟ ଯଦି ବିବେକ ଅଛି ବୋଲି ଏଠି ବସିଛୁ, ନହେଲେ ଟିଭି ଫିଭିରେ ସିରିଏଲ ଦେଖିଥାନ୍ତୁ। ସେଠୁ ନ ଯାଇକିରି ଏଠି ବସିଛନ୍ତି ଏବଂ ଏଇ ଚମତ୍କାର ଅଦ୍ଭୁତ କଣ୍ଠରେ ପରମାତ୍ମାଙ୍କର ଜଣାଣ ଶୁଣୁଛେ। ଭକ୍ତି ସଙ୍ଗୀତର ତାଳେ ତାଳେ ମନ ବି ବହୁତ ଉଚ୍ଚା ଉଚ୍ଚାରେ ରହୁଛି। ସେଠୁ ସଙ୍ଗୀତ ବନ୍ଦ ହେଲା ବେଳକୁ ମନ ଯେମିତି ଖସି ଆସୁଛନ୍ତି। ଏହିପରି ଅଦ୍ଭୁତ ଭାବରେ ଆମମାନେ ଈଶ୍ୱରୀୟ କୃପା ପ୍ରାପ୍ତ ହେଇଛେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, ମଦଭକ୍ତା ନାମ ଚ ୟେ ଭକ୍ତାସ୍ତେ ମେ ଭକ୍ତ ତମା ମତା। ଯିଏ ମୋର ଭକ୍ତ ମାନଙ୍କର ଭକ୍ତ, ସେ ମୋର ଶ୍ରେଷ୍ଠ ଭକ୍ତ। ଏ ଦୃଷ୍ଟିରୁ ମୁଁ ଭାବିଲି, ପିୟରଲେସ୍ ଏଜେଣ୍ଟ, ଏଲ୍ଆଇସି ଏଜେଣ୍ଟ, ସେମାନେ କଣ କରନ୍ତି ଯେ ବିଭିନ୍ନ ଲୋକଙ୍କର ଡିପୋଜିଟ୍ କରିକି ସେଥିରୁ କମିଶନ ପାଆନ୍ତି। ମୁଁ ସେମିତି ଭକ୍ତ ମାନଙ୍କର ସେବା କରିଲେ ତାଙ୍କ କୃପାରୁ ମୋର ବ୍ୟକ୍ତିଗତ ଭାବରେ ପୁଣ୍ୟ ନଥିଲେ ବି ମତେ ଅଧିକା ଲାଭ ମିଳିଯିବ। ତେଣୁ ଆପଣମାନଙ୍କ ପରି ଭକ୍ତମାନଙ୍କ ଦ୍ୱାରା ପରିବେଶିତ ଏଇ କଣ୍ଠ ସଙ୍ଗୀତ, ଏ ଅଦ୍ଭୁତ ପରିବେଶ, ମୁଁ ଏସବୁର ଲାଭ ନେବା ପାଇଁ ମୁଁ ଆପଣମାନଙ୍କର ସେବକ ହେଇଯିବ। ଭଗବାନ ଏ କଥା କହିଛନ୍ତି ଯେ ମଦ ଭକ୍ତା ନାମ ଯେ ଭକ୍ତା, ଯିଏ ମୋର ଭକ୍ତ ମାନଙ୍କର ଭକ୍ତ, ସେ ଭକ୍ତମାନଙ୍କୁ ପୁଣ୍ୟରୁ ଭାଗ ପାଇଯାଏ। ସ୍ତେ ମେ ଭକ୍ତ ତମାମତା, ସେ ମୋର ଭକ୍ତ ଠାରୁ ଆହୁରି ଶ୍ରେଷ୍ଠ। ତେଣୁ ମୁଁ ଯେତେବେଳେ ନିଜେ ସ୍ୱୟଂ ଭକ୍ତ ହେଇପାରୁନି, ଭକ୍ତଙ୍କର ସେବକ ଭାବରେ ମତେ ଗୋଟେ ପ୍ରକାର ଲାଭ ମିଳିବ, ଏ ଭରସା ମୋର ଅଛି। ଶ୍ରୀ ଚୈତନ୍ୟ ଦେବ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ବୋଲି ମାନନ୍ତି। ଶ୍ରୀ ଚୈତନ୍ୟ ଦେବଙ୍କ ପରେ 400 ବର୍ଷ ପରେ ପ୍ରାୟ ଉଦ୍ଦଣ୍ଡ କୀର୍ତ୍ତନର ପାବନ ପରମ୍ପରା ପୁଣି ବଙ୍ଗଭୂମିରୁ ଆରମ୍ଭ ହେଲା ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର। ଏଇ ପରମ ପ୍ରେମମୟ ପୁରୁଷ ଗୋଟେ ପ୍ରକାରରେ ଯେମିତି ଚୈତନ୍ୟ ଦେବ ଗୋଟେ କ୍ରାନ୍ତିର ଝଲକ ସୃଷ୍ଟି କଲେ, ସାରା ରାଜକୀୟ ବାଧାକୁ ହଟେଇ ଦେଲେ, ଠିକ ସେମିତି ଇଏ ବି ଅଦ୍ଭୁତ ଭାବରେ ଏଇ ଭକ୍ତି ରସର ପ୍ଲାବନରେ ସାରା ଦୁନିଆକୁ ପ୍ଲାବିତ କରିବା ପାଇଁ ବାହାରି ପଡ଼ିଲେ। ଆଉ ତାଙ୍କ ପାଖରେ ବି ଏମିତି ପାର୍ଷଦ ଗ୍ରୁପଟେ ଜୁଟିଲେ, ଯୋଉମାନେ ୟାକୁ ଆଗକୁ ବଢେଇଲେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଦ୍ୱାଦଶ ଅଧ୍ୟାୟରେ ବହୁତ ବ୍ୟାଖ୍ୟା କରିଛନ୍ତି, ଅପୂର୍ବ। ଅର୍ଜୁନଙ୍କ ମନରେ ସଂଶୟ ଥିଲା, ଆଉ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ମାଧ୍ୟମରେ ଆମ ସମସ୍ତଙ୍କ ମନର ସଂଶୟ ଦୂର କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତା ପ୍ରସ୍ତୁତ ହେଲା। ଜୀବନ ଯୁଦ୍ଧରେ ବିଜୟୀ ହେବା ପାଇଁ ଯେଉଁ କୌଶଳ, ତାକୁ ସବୁ ସେଠି ସେ ବ୍ୟାଖ୍ୟାନ କରୁଛନ୍ତି। ଦୁନିଆର ସମସ୍ତ ମ୍ୟାନେଜମେଣ୍ଟ ମ୍ୟାନେଜମେଣ୍ଟ ଟିଚର ମାନଙ୍କ ଭିତରେ ମତେ ଲାଗେ ଶ୍ରୀକୃଷ୍ଣ ଭଗବାନ ଅତୁଳନୀୟ। କାରଣ ବାକି ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ ପାସ୍ କରିକି ଲୋକ ଘୁଞ୍ଜି ବୁଲୁଛନ୍ତି, ବାଟ ପାଉନାହାନ୍ତି, ଚାକିରି ପାଉନାହାନ୍ତି, ଘୁରି ବୁଲୁଛନ୍ତି, ନହେଲେ ଖୁବ ବେଶୀ ଗୋଟେ ଚାକିରି କରୁଛନ୍ତି। କିନ୍ତୁ କର୍ତ୍ତବ୍ୟର ଦ୍ୱନ୍ଦ୍ୱରେ ମୋହଗ୍ରସ୍ତ ଜଣେ ବୀର ଅର୍ଜୁନ ଅସ୍ତ୍ର ଫିଙ୍ଗି ଦେଇକି ପଳଉଥିଲେ, କଣ୍ଠ ଶୁଖି ଯାଉଥିଲା, ଆଉ ଭଗବାନ ଶ୍ରୀକୃଷ୍ଣ 2 ଘଣ୍ଟା ତାକୁ ତତ୍ତ୍ୱଜ୍ଞାନ ଯୁଦ୍ଧ କ୍ଷେତ୍ରରେ ଶୁଣେଇଲେ। ତାପରେ ହଠାତ୍ ଉଠି ପଡିକି ବୀର ଭଳିଆ କହିଲେ, "ନଷ୍ଟୋ ମୋହ ସ୍ମୃତିର୍ଲବ୍ଧ୍ୱା ତତ୍ପ୍ରସାଦାନ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନ।" ଶିକ୍ଷା ଯଦି ପରିଣାମକାରୀ ନ ହେଲା, କଣ ଲାଭ ଅଛି? ଶିକ୍ଷା ତତ୍କାଳ ପରିଣାମ ଦେଲା। କହିଲେ, "କେଶବ, ମୋର ମୋହ ନଷ୍ଟ ହେଇଯାଇଛି, ମୁଁ ସ୍ମୃତି ପ୍ରାପ୍ତ ହେଇଯାଇଛି, ପ୍ରଜ୍ଞାରେ ପ୍ରତିଷ୍ଠିତ ହେଇଛି, ଆଉ ଏସବୁ ଆପଣଙ୍କ କୃପା ରହିଛି। ଏବେ ମତେ କୁହନ୍ତୁ କଣ କରିବାକୁ ହବ? ମୁଁ ଆପଣଙ୍କ ଆଦେଶ ପାଳନ ପାଇଁ ତତ୍ପର ଅଛି।" ଏପରି ଶିକ୍ଷା ତତ୍କାଳ ଫଳଦାୟୀ ହେବ ଯଦି ଆଚାର୍ଯ୍ୟ ସେପରି ଶକ୍ତିଶାଳୀ। ଏବେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, "एवं सतत युक्ता ये भक्तास्त्वां पर्युपासते, ये चाप्यक्षरम अव्यक्तम तेषां के ଯୋଗ ବିତ୍ତମା।" ହେ କେଶବ, ପୃଥିବୀରେ ଦୁଇ ପ୍ରକାର ଲୋକ ଅଛନ୍ତି। ଯୋଉମାନେ ସତତ ଯୁକ୍ତ ଚିତ୍ତ ହେଇକି ତୁମର ନିତ୍ୟ ଆରାଧନା କରୁଛନ୍ତି, ଶ୍ରବଣ, କୀର୍ତ୍ତନ, ମନନ, ଏସବୁ ଦାସ୍ୟ ଭକ୍ତି ର ଇଏ କରୁଛନ୍ତି ସେମାନେ। ଆଉ ଦଳେ ଯୋଉମାନେ ଅଛନ୍ତି, ତୁମର ଅନିର୍ଦ୍ଦେଶ୍ୟ ଅବ୍ୟକ୍ତ ରୂପକୁ ଆରାଧନା କରୁଛନ୍ତି, ତୁମ ନିରାକାର ସ୍ୱରୂପକୁ ଆରାଧନା କରୁଛନ୍ତି, ସର୍ବଭୂତରେ ଈଶ୍ୱର ଦର୍ଶନ କରୁଛନ୍ତି। ବତାଅ, ଏମାନଙ୍କ ଭିତରେ କିଏ ଶ୍ରେଷ୍ଠ? ଭଗବାନ ଶ୍ରୀକୃଷ୍ଣଙ୍କର ମନ ଦଶା କେମିତି ହେଇଥିବ ମୁଁ ଜାଣିନି। ଆଚାର୍ଯ୍ୟ ବିନୋବା ଭାବେ କହିଛନ୍ତି ଯେ ତାଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ଉପସ୍ଥିତ ହେଲା। କିପରି ଦ୍ୱନ୍ଦ୍ୱ? ଯେମିତି ମାକୁ ଜଣେ ଯଦି ଡକେଇତ ପଚାରିବ, "ମା, ତୋର ଗୋଟେ 2 ବର୍ଷିଆ ପୁଅ ତୋ ପାଖରେ କ୍ଷୀର ପିଉଛି, ଆଉ ଗୋଟେ 22 ବର୍ଷିଆ ପୁଅ ଯୁବକ, ଦିଟାରୁ ଗୋଟେ ପୁଅକୁ ମୁଁ ନେବି, ବଳି ପକେଇବି, ମା ରାଜି ହବନି, ତୋର କିଏ ପ୍ରିୟ ସବୁଠାରୁ କହ।" ମା କହିବ, "ମୋର ସବୁଠାରୁ ପ୍ରିୟ ହଉଛି ଏ ଦୁଇ ଜଣ ଯାକ ମୋର ପ୍ରିୟ।" "ନାଇଁ ନାଇଁ, ଗୋଟାକୁ ନେବାକୁ ପଡିବ, ନହେଲେ ଦି ଜଣଙ୍କୁ ହରାଇବି।" ଅନ୍ତତଃ ମା କହିବ, "ଠିକ ଅଛି, 22 ବର୍ଷର ପୁଅ ତ ଆତ୍ମରକ୍ଷା କରିବାର ସାମର୍ଥ୍ୟ ଜାଣିଛି, ଅଛି ତା ପାଖରେ, କିନ୍ତୁ 2 ବର୍ଷର ପୁଅ ତ ମୋ ଉପରେ ନିର୍ଭରଶୀଳ, ତେଣୁ ତାକୁ ବାଛି ନେବ।" ତା ଅର୍ଥ ନୁହେଁ ଯେ 22 ବର୍ଷ ପୁଅକୁ ମା ଭଲ ପାଏନି। ତାତ୍କାଳିକ ଆବଶ୍ୟକତା ଦୃଷ୍ଟିରୁ ମା କହିଲା ଯେ 2 ବର୍ଷର ପୁଅ ମୋ ଉପରେ ନିର୍ଭରଶୀଳ, ଆରଟା ଲଢେଇ କରିପାରିବ। ଠିକ ସେମିତି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, "ମୟ୍ୟାବେଶ୍ୟ ମନୋ ୟେ ମାମ୍ ନିତ୍ୟ ଯୁକ୍ତା ଉପାସତେ, ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା। ୟେ ତ୍ୱକ୍ଷରମ ଅନିର୍ଦ୍ଦେଶ୍ୟ ଅବ୍ୟକ୍ତମ ପର୍ୟୁପାସତେ।" କହୁଛନ୍ତି, "ମୟ୍ୟାବେଶ୍ୟ ମନୋ ୟେ ମାମ୍", ଯେ ମୋ ଠାରେ ନିତ୍ୟ ଆବିଷ୍ଟ ଚିତ୍ତ ହେଇକି, ମୟି ଆବେଶ୍ୟ ମନଃ, ନିତ୍ୟ ଯୁକ୍ତା, ସତତ ଯୁକ୍ତ ଚିତ୍ତ ହେଇକିରି କୌଣସି ମନରେ ବିଚଳିତ ଭାବ ନ ଆଣିକି ମତେ ନିରନ୍ତର ଉପାସନା କରନ୍ତି। ମୟ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟ ଯୁକ୍ତା ଉପାସତେ। କିପରି? ଶ୍ରଦ୍ଧୟା ପରୟୋପେତା, ପରମ ଶ୍ରଦ୍ଧାର ସହିତ, ତେ ମେ ଭକ୍ତତମା ମତା, ସେମାନେ ମୋର ଶ୍ରେଷ୍ଠ ଭକ୍ତ। କହି ତ ଦେଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଭାବିଥିବେ, ନିରାକାର ଭକ୍ତ ରାଗିଯିବେ କି? ତାପରେ କହୁଛନ୍ତି, ୟେ ତ୍ୱକ୍ଷରମ ଅନିର୍ଦ୍ଦେଶ୍ୟ ଅବ୍ୟକ୍ତଂ ପର୍ୟୁପାସତେ, ସର୍ବତ୍ର ଗମଚିନ୍ତ୍ୟମ ଚ କୂଟସ୍ଥମ ଅଚଲମ ଧ୍ରୁବମ। ହେ ଅର୍ଜୁନ, ୟେ ତୁ ଅକ୍ଷରମ ଅବ୍ୟକ୍ତମ, ୟେ ତ୍ୱକ୍ଷରମ ଅନିର୍ଦ୍ଦେଶ୍ୟ, ଯାହାଙ୍କୁ ନିର୍ଦ୍ଦିଷ୍ଟ କରିହେବନି, ଏଇ ଭଗବାନ, ଏଇ ରାମ କରିହେବନି, ଅର୍ଥାତ୍ ସର୍ବତ୍ର ଅଛନ୍ତି। ସମୁଦ୍ରରେ ଲୁଣ ଏଇ ଜାଗାରେ ଅଛି ବୋଲି କହିବନି, ସବୁ ଜାଗାରେ ସମାନ ଭାବରେ ଅଛି। ପରମାତ୍ମା ସର୍ବତ୍ର ବିଦ୍ୟମାନ, ଯିଆକୁ ଦେଖୁଛି। ୟେ ତୁ ଅକ୍ଷରମ ଅନିର୍ଦ୍ଦେଶ୍ୟମ ଅବ୍ୟକ୍ତମ, ୟେ ତ୍ୱକ୍ଷରମ ଅନିର୍ଦ୍ଦେଶ୍ୟମ ଅବ୍ୟକ୍ତମ, ଯାହାଙ୍କୁ କୌଣସି ଶବ୍ଦ ଦ୍ୱାରା ବ୍ୟାଖ୍ୟା କରାଯାଇ ପାରିବନି, ଅବ୍ୟକ୍ତମ। ୟେ ତ୍ୱକ୍ଷରମ ଅନିର୍ଦ୍ଦେଶ୍ୟମ ଅବ୍ୟକ୍ତମ ପର୍ୟୁପାସତେ, ଏହିପରି ନିରାକାର, ନିର୍ଗୁଣ, ସର୍ବବ୍ୟାପୀ ପରମେଶ୍ୱରଙ୍କୁ ଯେ ଆରାଧନା କରୁଛନ୍ତି, ସର୍ବତ୍ରଗମ, ଯୋଉ ଭଗବାନ ସବୁଆଡେ ଯାଇପାରୁଛନ୍ତି, ଅଚଲମ, କାରଣ କୋଉ ଜାଗାରେ ସେ ନାହାନ୍ତି ଯେ ସେଠିକି ଯିବେ? ଗୋଟେ ଜାଗାରୁ ଆଉ ଗୋଟେକୁ ଯିବା ହେଲେ ତ ଗୋଟେ ସସୀମ ବସ୍ତୁ ହେଇଥିବା ଦରକାର। ଯେ ସର୍ବତ୍ର ବ୍ୟାପ୍ତ ଅଛନ୍ତି, ସେ ପୁଣି କୋଉଠୁ କୋଉଠୁ ଯିବେ? ସର୍ବତ୍ର ଗମଚିନ୍ତ୍ୟମ ଚ ଅଚିନ୍ତ୍ୟମ ଅଚଲମ, ସର୍ବତ୍ର ଗମଚିନ୍ତ୍ୟମ ଚ କୂଟସ୍ଥ ଅଚଲମ ଧ୍ରୁବମ, ସତ୍ୟ ସନାତନ ଯିଏ, ସଂନିୟମ୍ୟେନ୍ଦ୍ରିୟ ଗ୍ରାମମ ସର୍ବତ୍ର ସମବୁଦ୍ଧୟ, ଯେ ନିଜର ଇନ୍ଦ୍ରିୟକୁ ସଂଯତ କରିକରି, ଜିତେନ୍ଦ୍ରିୟ, ସର୍ବତ୍ର ସମବୁଦ୍ଧୟ, ସବୁଆଡେ ଯାହାଙ୍କର ସମଦୃଷ୍ଟି ଅଛି। ଯେମିତି ଏକନାଥ, କୁକୁର ରୁଟି ନେଇଗଲା, ଦୌଡ଼ିଲେ ତା ପଛେ ପଛେ, "प्रभु, रूखी तो ना खाओ, थोड़ा घी लेके जाओ।" ତା ପଛରେ ଦୌଡ଼ିକି ରୁଟିରେ ଘିଅ ମାଖି ଦଉଛନ୍ତି, "ଶୁଖିଲା ରୁଟି କାହିଁକି ନଉଛ ହେ ପ୍ରଭୁ?" ଅର୍ଥାତ୍ କୁକୁର ଭିତରେ ବି ଈଶ୍ୱର ଦର୍ଶନ କରୁଛନ୍ତି। ସର୍ବତ୍ର ଗମଚିନ୍ତ୍ୟମ ଚ କୂଟସ୍ଥମଚଲମ ଧ୍ରୁବମ ସଂନିୟମ୍ୟେନ୍ଦ୍ରିୟ ଗ୍ରାମମ ସର୍ବତ୍ର ସମବୁଦ୍ଧୟ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ। ସେ ମନ୍ଦିରକୁ ନ ଯାଇ ପାରନ୍ତି, କୀର୍ତ୍ତନ ନ କରି ପାରନ୍ତି, ଭଜନ ନ କରି ପାରନ୍ତି, କିନ୍ତୁ ସର୍ବଭୂତ ହିତେ ରତା, ସର୍ବଭୂତରେ ବିଦ୍ୟମାନ। ଅବ୍ୟକ୍ତ ପରମେଶ୍ୱରଙ୍କର ନିରନ୍ତର ଆରାଧନା ଯିଏ କରୁଛନ୍ତି, ସେ ବି ମୋର ଭକ୍ତ, ସେ ବି ମତେ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଭଗବାନ ବୁଝେଇ ଦେଲେ ଯେ ଉଭୟ ଏକ ସତ୍ୟର ଅନୁବର୍ତ୍ତୀ, ସମାନ ସତ୍ୟର ଉଦ୍ଘାଟନ ପାଇଁ ଉଭୟ ଲାଗିଛନ୍ତି। କିନ୍ତୁ କହୁଛନ୍ତି ଯେ ସେମାନଙ୍କର କ୍ଲେଶୋଧିକତରସ୍ତେଷାମ ଅବ୍ୟକ୍ତାସକ୍ତ ଚେତସାମ, ଯୋଉମାନେ ଅବ୍ୟକ୍ତ ଆସକ୍ତ ଚିତ୍ତ, ଅବ୍ୟକ୍ତ ଭଗବାନଙ୍କ ଆରାଧନା କରନ୍ତି, ତାହା ଅଧିକ କଷ୍ଟପ୍ରଦ ମାର୍ଗ। ସହଜ ମାର୍ଗ କଣ? ଭକ୍ତି ମାର୍ଗ। ଭକ୍ତି ଉପାସନା ସବୁଠାରୁ ସହଜ ମାର୍ଗ। କାନ୍ଦିକି ଛୁଆ ଯେତେବେଳେ ମାକୁ ଡାକିବ, ମା ବିଚଳି ଦେଇକି ଚାଲି ଆସିବ। ସେଥିପାଇଁ ଜ୍ଞାନ ମାର୍ଗ, ଯୋଗ ମାର୍ଗ, ଏସବୁଠାରୁ ସହଜ ମାର୍ଗ ହେଲା ଭକ୍ତି ମାର୍ଗ। ଆଉ ଭକ୍ତି ମାର୍ଗର ସେ ଅନୁକୂଳ ଚନ୍ଦ୍ର ମଧ୍ୟ ଅନ୍ୟତମ। ଆମେ ଦେଖିବା, ଭକ୍ତି ଶାସ୍ତ୍ର ନ ଲେଖିବା ପର୍ଯ୍ୟନ୍ତ ବ୍ୟାସଦେବଙ୍କ ହୃଦୟ ଶାନ୍ତ ହେଲା। ସେ ବେଦର ଚତୁର୍ବିଭାଗୀକରଣ କଲେ, ତାକୁ ଲିପିବଦ୍ଧ କଲେ, ସଂକଳିତ କଲେ। ସେ ବ୍ରହ୍ମସୂତ୍ର ରଚନା କଲେ, ସେ ଅଷ୍ଟାଦଶ ପୁରାଣ ରଚନା କଲେ, ବିଶ୍ୱର ଲକ୍ଷ ଶ୍ଲୋକାତ୍ମକ ସର୍ବଶ୍ରେଷ୍ଠ ମହାକାବ୍ୟ ଶ୍ରୀମଦ୍ ମହାଭାରତ ରଚନା କଲେ। ତା ମଧ୍ୟରେ ଦୀପସ୍ତମ୍ଭ ସ୍ୱରୂପ ଦର୍ଶନ ଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା ଖୋଜିଦେଲେ। କିନ୍ତୁ ମନରେ ଅଶାନ୍ତି ହେଲା, ଚତୁର୍ଦିଗରେ ଘୁରି ଗଲେ। ପୁଣି ନାରଦଙ୍କର ବାଣୀ, ମାନେ ଅନ୍ତର ଅନ୍ତରର ଆବାଜ जो रद्द नहीं होता है। ଇନ୍ଦ୍ରିୟର ଆବାଜ ରଦ୍ଦ ହେଇଯିବ, ମନର ଆବାଜ ରଦ୍ଦ ହେଇଯିବ, କିନ୍ତୁ ଅନ୍ତରର ଆବାଜ, ଅନ୍ତରାତ୍ମାର ଆବାଜ ରଦ୍ଦ ହେବନି। ଏ ଅଭ୍ରାନ୍ତ ନିର୍ଦ୍ଦେଶ ତାଙ୍କୁ ମିଳିଲା ଅନ୍ତରରୁ ଯେ ଶ୍ରୀମଦ୍ ଭାଗବତ ରଚନା। ନିଗମ କଳ୍ପ ତରୋର ଗଳିତମ ଶୁକମୁଖାତ ଅମୃତ ଦ୍ରବ ସଂୟୁତମ ପିବତ ଭାଗବତମ ରସମାଲୟମ ମୁହୁରହୋ ରସିକା ଭୁବି ଭାବୁକା। କଣ କୁହାଯାଇଛି ଯେ ଯେମିତି ଆମ୍ବ ଆପଣ ଖାଇବେ, ଆମ୍ବର ଚୋପା ଖାଇବେନି, ଟାକୁ ଖାଇବେନି, ଆମ୍ବର ଶସଟା ଖାଇବେ। କିନ୍ତୁ ଆମ୍ବ ଚୋପାଟାକୁ ସବୁ ମିଶିକି ଅଛି। ପୁରାଟା ଯଦି ରସାଳ ହେଇଥାନ୍ତା, ଆହୁରି ମଜା ହୁଅନ୍ତା। କିନ୍ତୁ ସେମିତି ହେଲେ କୁଆ ଖାଇଯାଆନ୍ତେ। ତେଣୁ ପରମାତ୍ମା ତାପରେ ଆବରଣ ଦେଇଛନ୍ତି, ମଝିରେ ମଞ୍ଜି ଦେଇଛନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତରେ କିଛି ମିଶା ସଜା ନାହିଁ। ବେଦର ସାର ତତ୍ତ୍ୱ ସେଥିରେ ଅଛି। ବେଦରେ ସବୁ ମିଶିକି ଅଛି, ଏଥିରେ କେବଳ ସାର ତତ୍ତ୍ୱ ଅଛି, କେବଳ ଭକ୍ତି ରସ। ନିଗମ ମାନେ ବେଦ ସକଳ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ବେଦ ଗୁଡିକ ନିଗମ କଳ୍ପତରୁ ବୃକ୍ଷ ହେଲେ ଆଉ ସେଥିରେ ଫଳ ଫଳିଲା। ବେଦ ଗଛରୁ ଫଳ ଫଳ। ବେଦ ସକଳ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତର। ଏଇ ଯୋଉ ଫଳରୁ କଣ ହେଲା? ଶୁକ ଦେଖିଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷା। ଚଢେଇଙ୍କ ଭିତରେ ଥିଲେ ଶୁକଦେବ, ତାକୁ ଦେଖି ଦୌଡ଼ିଲେ। ତ ସେ ଅଧର ପାନ କଲେ, ଭିତରେ ସୁରଙ୍ଗ ଦେଖିଲେ। ତାକୁ ପିଇଲା ବେଳକୁ ତା ଭିତରେ ସବୁ ରଙ୍ଗୀନ ଶସ୍ୟ ଦେଖିଲେ। ଏହିପରି ସାର ତତ୍ତ୍ୱ, ଯୋଉଥିରେ ଚୋପା ନାହିଁ, ମଞ୍ଜି ନାହିଁ, କେବଳ ସାର କଥା ଅଛି, କେବଳ ରସ ସିନ୍ଧୁ, ସେ ହଉଛନ୍ତି ଶ୍ରୀମଦ୍ ଭାଗବତ, ଭକ୍ତି ରସ ସିନ୍ଧୁ। ଏଇ ଭକ୍ତିରେ ପ୍ରଭୁ ବସଇ ଅନନ୍ୟ ଶରଣାଗତି। ଯେତେବେଳେ ସବୁ ଛାଡି ଦେଇକିରି ଭକ୍ତ, ଭଗବାନ ଯେମିତି କହିଛନ୍ତି ଯେ ଗୀତାରେ ଯେ ଯଦି କିଛି ହଉନି, ନାମ ଜପ ସାଧନା, ମୋ ପାଖରେ ଆତ୍ମସମର୍ପଣ କରିଦିଅ, ସେତେବେଳେ ସେ। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଅନୁପମ ଭକ୍ତିର ଉଦାହରଣ ଦେଖେଇଛନ୍ତି ଆମ ସାମ୍ନାରେ। ଆପଣ କିଛି ସମୟ ପୂର୍ବରୁ ଗୀତ ବୋଲୁଥିଲେ, "हो जा मतवाला, हो जा।" ଗୀତରେ ଆପଣ ମାନେ ମତୱାଲା ହେଇଯାଇଥିଲେ। ଏଇ ମତୱାଲା ହବାଟା ହଉଛି ବଡ କଥା। ମତୱାଲା କରେଇବା ଲୋକଟା ନିଜେ ମତୱାଲା ହେଇଥିଲେ ଯାଇକି ହବ। ଆଉ ଠାକୁର ଅନୁକୂଳ ଚନ୍ଦ୍ର ଈଶ୍ୱର ଭକ୍ତିର ପ୍ରେମରେ ମାତାଲ ଥିଲେ। ତେଣୁ ତାଙ୍କ ସ୍ପର୍ଶରେ, ତାଙ୍କ ଶବ୍ଦର ସ୍ପର୍ଶରେ, ତାଙ୍କ ଧ୍ୱନି ତରଙ୍ଗରେ ବହୁ ଲୋକ ମାତାଲ ହେଇଯାଇଛନ୍ତି। ଭଗବାନ ଶ୍ରୀରାମକୃଷ୍ଣ ପରମହଂସଙ୍କୁ ଜଣେ କେଥରେ ଆସି କହିଲା କାରି ବିଷୟରେ ଗୋଟେ କମେଣ୍ଟ କରିକିରି, "ଏ ପାଗଳ।" ଭଗବାନ ଶ୍ରୀରାମଚନ୍ଦ୍ର, ଶ୍ରୀରାମକୃଷ୍ଣ ପରମହଂସ କହିଲେ, ଦୁନିଆରେ ସମସ୍ତେ ପାଗଳ। କିଏ ଧନ ପାଇଁ ପାଗଳ, କିଏ ବିଦ୍ୟା ପାଇଁ ପାଗଳ, କିଏ କ୍ଷମତା ପାଇଁ ପାଗଳ, କିଏ ମା ପାଇଁ ପାଗଳ, କିଏ ଦେଶ ପାଇଁ ପାଗଳ, କିଏ ଈଶ୍ୱରଙ୍କ ପାଇଁ ପାଗଳ, କିଏ ପତ୍ନୀ ପାଇଁ ପାଗଳ, କିଏ ଜ୍ଞାନ ପାଇଁ ପାଗଳ। ଏବଂ ଏ ସବୁ ପାଗଳାମି ଭିତରେ ଈଶ୍ୱରଙ୍କ ପାଇଁ ପାଗଳାମି ହଉଛି ସର୍ବଶ୍ରେଷ୍ଠ ପାଗଳାମି। କେହି ଜଣେ ବିନା ପାଗଳରେ ନାହାନ୍ତି। ବହୁ ପାଗଳ ଦେଶଭକ୍ତଙ୍କର ଆତ୍ମ ବଳିଦାନ ଦ୍ୱାରା ଆମକୁ ସ୍ୱାଧୀନତା ମିଳିଛି। ବହୁ ପାଗଳ ଈଶ୍ୱର ଭକ୍ତଙ୍କ ଦ୍ୱାରା ଆମକୁ ଦିବ୍ୟ ଜ୍ଞାନ ମିଳିଛି। ସୁତରାଂ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ଏହିପରି ଏକ ଈଶ୍ୱର ଉନ୍ମତ୍ତ ବ୍ୟକ୍ତିତ୍ୱ। ଆଉ ସିଏ ଆମକୁ ଅନେକ ମୌଳିକ ସିଦ୍ଧାନ୍ତ ଦେଇଯାଇଛନ୍ତି। ଗୋଟିଏ ମୂଳ ସିଦ୍ଧାନ୍ତ ହଉଛି, ଧର୍ମର ଲକ୍ଷଣ କେବଳ ଉପରେ ସଜେଇ ହବା ନୁହେଁ। ଚିତା ବାଘ ପରି ଦେହକୁ ସଜେଇ ହେଇକିରି, ଦିନ ସାରା ମାଳା ତିଳକ କରିକି, 18 ଘଣ୍ଟା ନାକ ଚିପିକି ବସି ରହିଲେ ମଧ୍ୟ ଜଣେ ଲୋକ ଧାର୍ମିକ ନ ହେଇପାରେ, ଯେତେବେଳେ ଆନ୍ତରିକ ଶୁଦ୍ଧି ହେଇନାହିଁ, ଅନ୍ତରରେ ପରିବର୍ତ୍ତନ ହଉନାହିଁ। ସିଏ କହିଲେ ଜୀବନ ବର୍ଦ୍ଧନ ହଉଛି ଧର୍ମର ଲକ୍ଷ୍ୟ। ଯେ ଜୀବନ ବର୍ଦ୍ଧନ କଣ, ମନୁଷ୍ୟ ଲମ୍ବା ହେଇଯିବ ନା, ମନୁଷ୍ୟ ଜୀବନଟା ଅର୍ଥପୂର୍ଣ୍ଣ ହେବ। ଗୋପବନ୍ଧୁ ଦାସ କହୁଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦ। ଜୀବନ କର୍ମମୟ କି, ଜୀବନ ଅର୍ଥପୂର୍ଣ୍ଣ କି? 150 ବର୍ଷିଆ ଜୀବନ ବେକାର ବି ହେଇଛି। 32 ବର୍ଷର ଶଙ୍କରାଚାର୍ଯ୍ୟଙ୍କ ଜୀବନ, 39 ବର୍ଷର ବିବେକାନନ୍ଦଙ୍କ ଜୀବନ ଭୟଙ୍କର ଭାବରେ ଅର୍ଥପୂର୍ଣ୍ଣ, ସମାଜ ପାଇଁ ଉପଯୋଗୀ, ଅଦ୍ଭୁତ ଜୀବନ। ବ୍ୟାଖ୍ୟା କରୁ କରୁ ହଜାର ହଜାର ବର୍ଷ ଚାଲି ଯାଉଛି। ସେହିପରି ଆମେ ଦେଖିବା ଆମର ଜୀବନ ଅର୍ଥପୂର୍ଣ୍ଣ ହେଲା କି? ଆମେ କେବଳ ଟେବୁଲ ଚେୟାର ଭଳିଆ ଏକ୍ଜିଷ୍ଟେନ୍ସରେ ନାହୁଁ ତ? ଆମ ଜୀବନ ଆମେ ବଞ୍ଚିଛୁ ଅର୍ଥପୂର୍ଣ୍ଣ ଭାବରେ କି? ଯଦି ଜୀବନ ଅର୍ଥପୂର୍ଣ୍ଣ, ତାହେଲେ ଜୀବନର ବୃଦ୍ଧିଟା କଣ? ବୃଦ୍ଧି ହଉଛି ଯେ ଆମ ଭିତରେ କଣ ନିସ୍ୱାର୍ଥପରତା ଭାବର ବୃଦ୍ଧି ହେଇଛି କି, ସମର୍ପଣ ଭାବର ବୃଦ୍ଧି ହେଇଛି କି, ସେବା ଭାବର ବୃଦ୍ଧି ହେଇଛି କି, ଭକ୍ତି ଭାବର ବୃଦ୍ଧି ହେଇଛି କି? ଏସବୁକୁ ଆମକୁ ନିରନ୍ତର ଅନୁଶୀଳନ କରିବାକୁ ଯେ ଆମର ସତରେ ଆନ୍ତରିକ ବିକାଶ ହଉଛି କି? ଯଦି ଆନ୍ତରିକ ବିକାଶ ହେଲା ନାହିଁ, ତାହେଲେ ଆମ ଜୀବନ ଅର୍ଥପୂର୍ଣ୍ଣ। କ୍ଷମା ଗୁଣର ବିକାଶ ହେଲା କି, ପବିତ୍ରତାର ବିକାଶ ହେଲା କି? ଯଦି ହେଲା ନାହିଁ, ତାହେଲେ ଜୀବନର ବିକାଶ ହେଇନାହିଁ। ତିନି ପ୍ରକାରର ଶକ୍ତି ଅଛି। ଗୋଟେ ହଉଛି ଇଚ୍ଛା ଶକ୍ତି। ଏବେ କିଛି ସମୟ ପୂର୍ବରୁ ମୋ ପାଖରେ ଜଣେ ଫିସରୀ ଡିପାର୍ଟମେଣ୍ଟର ଅଧିକାରୀ ବସିଥିଲେ, ଏ ପଛପଟେ ବି ଅଛି। ସେ ଆପଣଙ୍କ ଭଜନ ସବୁ ଶୁଣୁଥିଲେ। ମୁଁ କହିଲି, ଭଜନ କେତେ ସୁନ୍ଦର ହଉଛି ଦେଖ, କେତେ ତନ୍ମୟ ଭାବରେ କରୁଥିଲେ। ସେ କହିଲେ, ହଁ, ମୋ ବାପା ମଧ୍ୟ ଶିକ୍ଷିତ, ସେ ଗୋଟେ ମନ୍ଦିର କରିଛନ୍ତି। ଆଉ ସେ କହିଲେ, ମୁଁ ବି ହାରମୋନିୟମ ଶିଖିବା ପାଇଁ ବହୁତ ଦିନ ଚେଷ୍ଟା କରିଥିଲି, ଆଉ ହେଇପାରିଲିନି। ମୁଁ କହିଲି, ମୁଁ ବି ଚେଷ୍ଟା କରୁଥିଲି। ସେ ଚେଷ୍ଟାଟା କଣ ଦୁର୍ବଳ ଚେଷ୍ଟା। ଚେଷ୍ଟା ଇକୋନୋମିକ୍ସର ଅଛି ଡିମାଣ୍ଡ ଆଉ ଇଫେକ୍ଟିଭ ଡିମାଣ୍ଡ। ରସଗୋଲା ଖାଇବାକୁ ମୋର ଇଚ୍ଛା ହେଲା, ଭାବିଲି କିଏ ଯଦି ମାଗଣାରେ ଆଣିକି ଦେଇଦେବ ମୋ ପାଟିରେ, ଖାଇଦେବି। ଆଉ ଜଣେ ପିଲାର ଇଚ୍ଛା ହେଲା, ସାଇକେଲ ମାରିଲା, ଗଲା, 20 ଟଙ୍କା ଦେଇକି ରସଗୋଲା ଖାଇକି ଆସିଲା। ତାକୁ ହଉଛି ଇଫେକ୍ଟିଭ ଡିମାଣ୍ଡ, ଏଇଟା ଅର୍ଡିନାରୀ ଡିମାଣ୍ଡ। ସେପରି ଜଣଙ୍କର ସନ୍ନ୍ୟାସୀ ହେବାକୁ ଇଚ୍ଛା ହେଲା, ସେ ଇଚ୍ଛା କରୁଛି 20 ବର୍ଷ ଧରି, ମଝିରେ ମଝିରେ ସ୍ତ୍ରୀକୁ ଧମକଉଛି, ମୁଁ ସନ୍ନ୍ୟାସୀ ହେଇଯିବି। କିନ୍ତୁ ଆଉ ଜଣଙ୍କର ଇଚ୍ଛା ହେଲା, ଭଗବାନ ବୁଦ୍ଧଙ୍କର ଇଚ୍ଛା ହେଲା, ଅତୁଳ ସୁନ୍ଦରୀ ସ୍ତ୍ରୀ, ଅଦ୍ଭୁତ ଐଶ୍ୱର୍ଯ୍ୟ, ଚତୁର୍ଦିଗରେ ଐଶ୍ୱର୍ଯ୍ୟରେ ଭରା ସେ ସୁନ୍ଦର ଶିଶୁପୁତ୍ର, ସବୁ ଛାଡ଼ିଲେ, ରାତିରେ ଲୁଚିକି ଚାଲିଲେ। ତୀବ୍ର ବୈରାଗ୍ୟ ଆଉ ମନ୍ଦ ବୈରାଗ୍ୟ ଭିତରେ ପ୍ରଭେଦ ଅଛି। ସେପରି ଇଚ୍ଛା ଶକ୍ତିର ପ୍ରବଳତା, ସତ୍ମାର୍ଗରେ ଜୀବନ ଯାପନ କରିବାର ସଂକଳ୍ପ ଯଦି ପ୍ରବଳ ଇଚ୍ଛା ହବ, ବେଗବତୀ ଇଚ୍ଛା ହବ, ଦୁନିଆରେ କୌଣସି ଶକ୍ତି ବଢିବ। ଇଚ୍ଛା ଶକ୍ତି ସହିତ କ୍ରିୟା ଶକ୍ତି ସଂଯୁକ୍ତ ହେଲେ, ଖାଲି ଇଚ୍ଛା କଲେ ହବନି, କ୍ରିୟା ଶକ୍ତି ସଂଯୁକ୍ତ ହେଲେ ଇଚ୍ଛା ଶକ୍ତିର ଶକ୍ତି ବହୁଗୁଣିତ। ଖାଲି କ୍ରିୟା ଶକ୍ତି ହେଲେ ହବନି, ପୁଣି ଜ୍ଞାନ ଶକ୍ତିର ସଂଯୋଗ, ତାହେଲେ ସମଗ୍ର ଉଦ୍ୟମ ପରିପୂର୍ଣ୍ଣ ହେବ। ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ଏ ତିନୋଟି ଯାକ ଶକ୍ତି ପରମ ପ୍ରେମମୟ ଠାକୁରଙ୍କ ଭିତରେ ଦେଇକି ଅଭିବ୍ୟକ୍ତ ହେଇଥିଲା ଏବଂ ତାଙ୍କର ଅନେକ ପାର୍ଶ୍ୱଦଙ୍କ ଭିତରେ ଏ ପରିପୂର୍ଣ୍ଣ ରୂପରେ ଅଭିବ୍ୟକ୍ତ ହେଇଥିଲା। ଆମେ ଦେଖିବା ଯେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଆଉ ଗୋଟିଏ ମୌଳିକ ସିଦ୍ଧାନ୍ତ ଆମକୁ ଦେଇଛନ୍ତି। ସେ ହଉଛି ଯେ ସମାଜରେ ଏଇ ଯୋଉ ବିରାଟ ପରିବର୍ତ୍ତନ ହବ, କିପରି ହବ? ଭାରତକୁ ଯଦି ପରିବର୍ତ୍ତନ କରିବାକୁ ଚାହିଁବା, ତାହେଲେ ଭାରତୀୟଙ୍କର ପରିବର୍ତ୍ତନ ଦରକାର। ଭାରତୀୟଙ୍କର ପରିବର୍ତ୍ତନ ନ କରିକି ଭାରତକୁ ପରିବର୍ତ୍ତନ କରିବ, ଭାରତୀୟଙ୍କ ଜୀବନର ରୂପାନ୍ତରଣ ନ କରିକି ଭାରତକୁ ରୂପାନ୍ତରଣ କରିବ, ଭାରତକୁ ଯଦି ପୁଣି ବ୍ୟାସ, ବଶିଷ୍ଠ, ବାଲ୍ମୀକି, ରାମକୃଷ୍ଣ, ଅର୍ଜୁନଙ୍କର ଦେଶରେ ପରିଣତ କରିବାକୁ ପଡିବ, ପୁନଃ ଗୌରବଶାଳୀ କରିବାକୁ ପଡିବ, ତାହେଲେ ତାର ଲୋକମାନଙ୍କର ଚରିତ୍ର ମଧ୍ୟ ସମୁନ୍ନତ ହେବ। ଲୋକଙ୍କ ଚରିତ୍ର ସମୁନ୍ନତ ହେବ, ଚେଷ୍ଟାଟା କୋଉଠୁ ହେବ? 30-40 ବର୍ଷ ପରେ ଚରିତ୍ର ବଦଳାଇବା ଅସମ୍ଭବ। ତେଣୁ ଇଏ ମାତୃ ଗର୍ଭରୁ ହେବ। ତେଣୁ ମା ମାନେ ଆଦର୍ଶ ଶିଶୁ ଜନ୍ମ ଦେବା ପାଇଁ ହେଲେ ଆଦର୍ଶ ମା ବାପା ଦରକାର। ଯଦି ଆପଣ ରାମଙ୍କୁ ଜନ୍ମ ଦେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ କୌଶଲ୍ୟ ହେବାକୁ ପଡିବ। ଯଦି ଆପଣ କୃଷ୍ଣଙ୍କୁ ଜନ୍ମ ଦେବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଦେବକୀ ହେବାକୁ ପଡିବ। ଯଦି ବିବେକାନନ୍ଦକୁ ଜନ୍ମ ଦେବାକୁ ଚାହାନ୍ତି, ଆପଣ ଭୁବନେଶ୍ୱରୀ ହେବାକୁ ପଡିବ। ସେଥିପାଇଁ ଆଦର୍ଶ ଗୃହସ୍ଥ ଜୀବନର ପ୍ରେସକ୍ରିପସନ କଲେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର। ଏକଦମ ମୂଳକୁ ଧରିଲେ, ରେଡିକାଲ ରିଫର୍ମ ଦରକାର। ଆଦର୍ଶ ଗୃହସ୍ଥ ଜୀବନ, ଗୃହସ୍ଥକୁ ସଦାଚାରୀ, ସତ୍ୟନିଷ୍ଠ, ଦେଶପ୍ରେମୀ, ଚରିତ୍ରବାନ, ଓଜସ୍ୱୀ, ତେଜସ୍ୱୀ, ବୀର୍ଯ୍ୟବାନ, ଶ୍ରଦ୍ଧାବାନ, ଅକପଟ କରିବାକୁ। ଆଉ ଏଇ କାମ ପାଇଁ ସେ ଯୋଉ ମାର୍ଗ ଦେଲେ, ତାହା ହଉଛି ଏଇ ଭକ୍ତି ମାର୍ଗ। ଆଦର୍ଶ ଗୃହସ୍ଥ ଜୀବନ ଏକଦମ ମୌଳିକ ସିଦ୍ଧାନ୍ତ। ୟାକୁ ଆମେ ସମସ୍ତେ ଯଦି ଶ୍ରଦ୍ଧାପୂର୍ବକ ଅନୁସରଣ କରିବା, ତାହେଲେ କିୟତ କାଳ ଭିତରେ ଭାରତ ବର୍ଷର ପରିବର୍ତ୍ତନ। ଆଦର୍ଶ ଗୃହସ୍ଥ ଜୀବନ ଅର୍ଥ କଣ? ଏଇ ଯୋଉ ଦିଜଣିଆ ପରିବାର, ଏଇ ଆଦର୍ଶ ଗୃହସ୍ଥ ହେଇପାରିବ? ଛୁଆକୁ ମୋବାଇଲ ଧରିକି ମା ଚାକିରିକୁ ଯିବ, ବାପ କାମକୁ ଯିବ, ଏଥିରେ ହେବନି। ଆଉ ମୋବାଇଲ ଛୁଆର ଦିମାଗକୁ ଭ୍ରଷ୍ଟ କରେ। ଯୌଥ ପରିବାର, ବାପା, କକା, ଖୁଡି, ଜେଠି, 25-27 ଜଣ ପରିବାର। ଛୁଆକୁ ଧରିବା ପାଇଁ ଲୋକ ଅଛନ୍ତି, ତାକୁ ସଂସ୍କାର ଦେବା ପାଇଁ ଲୋକ ଅଛନ୍ତି, ତାକୁ ଗପ ଶୁଣିବା ପାଇଁ ଲୋକ ଅଛନ୍ତି, ତାର ଜୀବନ ଗଠନ କରିବା ପାଇଁ ଲୋକ ଅଛନ୍ତି। ଆଉ ବୁଢା ବୁଢୀଙ୍କର ଜୀବନରେ ଡିପ୍ରେସନ ଆସିବନି। ଶିଶୁମାନଙ୍କୁ ଲାଳନ ପାଳନ କରିବାରେ ସେମାନେ ତାଙ୍କ ଏନର୍ଜିକୁ ଲଗେଇବେ। କାମ ପରିବାର ପରସ୍ପର ସହଯୋଗରେ ବୈକୁଣ୍ଠରେ ପରିଣତ। ଆଉ ଏଇ ସାରା ସତ୍ସଙ୍ଗ, ଭକ୍ତି, ନୈବେଦ୍ୟ, ୟାର ଅର୍ଥ କଣ, ଉଦ୍ଦେଶ୍ୟ କଣ? ମନୁଷ୍ୟର ମନକୁ ଶୁଦ୍ଧ କରିବା। ଯେମିତି ଜଳ ଗୋଳିଆ ଥିଲେ, ହଲଚଲ ହଉଥିଲେ ସେଥିରେ ମୁହଁଟା ଦେଖାଯାଏନି, ପ୍ରତିବିମ୍ବ ଦେଖାଯାଏନି। ଜଳକୁ ସ୍ଥିର ହେବାକୁ ପଡିବ, ସ୍ୱଚ୍ଛ ହେବାକୁ ପଡିବ। ଠିକ ସେପରି ମନର ପବିତ୍ରତା ଆଉ ମନର ଶୁଦ୍ଧତା ଆଉ ମନର ସ୍ଥିରତା, ଏହା ଦ୍ୱାରା ହିଁ ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରତିବିମ୍ବିତ କରିବାର ସାମର୍ଥ୍ୟ ପାଇବା। ଶୁଦ୍ଧ ମନ, ସ୍ଥିର ମନରେ ପରମେଶ୍ୱର ପ୍ରତିବିମ୍ବିତ। ଆଉ ଶୁଦ୍ଧ ମନ ପ୍ରାପ୍ତ ହେବା ପାଇଁ ସତ୍ସଙ୍ଗ ହିଁ ସର୍ବଶ୍ରେଷ୍ଠ ମାଧ୍ୟମ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସେଥିପାଇଁ ଆମ ସମସ୍ତଙ୍କୁ ଏଇ ସତ୍ସଙ୍ଗର ମାର୍ଗ ଦେଇକି ଯିବ। ଆଉ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ସତ୍ସଙ୍ଗର ଏକ ଅଦ୍ଭୁତ ପରମ୍ପରା ଆମ ସାମ୍ନାରେ ଆମକୁ ଦେଇଥିଲେ। ଭଜନ, ଧ୍ୟାନ, ପ୍ରଭୁ ସ୍ମରଣ, କୀର୍ତ୍ତନ, ଉତ୍ଚଣ୍ଡ କୀର୍ତ୍ତନ, ଏହା ମାଧ୍ୟମରେ ଆତ୍ମନିବେଦନ, ପ୍ରଭୁଙ୍କ ଚରଣରେ ଆତ୍ମନିବେଦନ କର, ମନକୁ ଶୁଦ୍ଧ କରିବାକୁ ପଡିବ। ଆପଣ ତମ୍ବା ନୋଟା ପିଇବେ। ଜଣେ ଜଣ ଘରେ ତମ୍ବା ନୋଟ ଥିବ, ପିଇବାକୁ ବାନ୍ତି ଲାଗେ। ଗୋଟେ ଗୋଟେ ମନ୍ଦିରରେ ଦେଖିବେ ଠାକୁର ସେ କପରାକୁ ଦେଖିଲେ ଚରଣ ତ ଖାଇବାକୁ ଘୃଣା ଲାଗେ। କାହିଁକି? ଅଳସୁଆ ବ୍ରାହ୍ମଣ ତାକୁ ପରିଷ୍କାର କରନ୍ତି। କିନ୍ତୁ ଅନେକ ମନ୍ଦିରରେ ଆପଣ ଦେଖିବେ, ଆଧୁନିକ ମନ୍ଦିର ମାନଙ୍କରେ ବିଶେଷ କରି, ସେ ବଡ ସ୍ୱଚ୍ଛ ଶୁଦ୍ଧ ଅଛି। ତମ୍ବାଟା ସୁନା ପରି ଚିକ୍ ଚିକ୍ କରୁଛି। ଏ କିପରି ହେଇଛି? ପ୍ରତିଦିନ ତାକୁ ମଜା ଯାଉଛି। ପିତାମ୍ବରୀ ପାଉଡର ହଉ, ତେନ୍ତୁଳିର ହଉ, ଲେମ୍ବୁର ହଉ, ତାକୁ ମାଜିକି ସଫା କରୁଛନ୍ତି ଶ୍ରଦ୍ଧାପୂର୍ବକ। ଠିକ ସେପରି ଆମ ମନର ଅବସ୍ଥା ବି, ଇଏ କେତେବେଳେ ଆଗକୁ ଯିବ, କେତେବେଳେ ପଛକୁ ଯିବ, କେତେବେଳେ ଗୋଟେ ଜାଗା ଠିଆ ହେଇକି କଦମ ତାଲ କରିବ। ମନରେ ଧର୍ମକୁ ଯିଏ ଜାଣିଗଲା, ସେ ମନର ଗତିକୁ ନିୟନ୍ତ୍ରଣ କରିବ। ମନର ଗତିକୁ ନିୟନ୍ତ୍ରଣ କରିବାକୁ ହେଲେ ମନର କୌଶଳ ରହସ୍ୟଟାକୁ ଜାଣିବ। ମନର ଚାରିଟା ମୂଳଭୂତ ଉପାଦାନରେ ଗଠିତ। ଯୋଗ ଶାସ୍ତ୍ରରେ ଅଦ୍ଭୁତ ବର୍ଣ୍ଣନା ଅଛି। ଗୋଟେ ଅଛି ଚିତ୍ତ, ମନ, ବୁଦ୍ଧି, ଅହଙ୍କାର। ଚିତ୍ତ କଣ? ଗୋଟେ ପୋଖରୀ। ପୋଖରୀର ତଳ ଦେଶରେ ଅନେକ ଆବର୍ଜନା ଭର୍ତ୍ତି ହେଇଛି। ଆବର୍ଜନା କିପରି ଗଲା? ଆବର୍ଜନା ତାକୁ ଗାଁଲା ବେଳେ ଫିଙ୍ଗିଛ। ଗୋଟେ ଜନ୍ମସିଦ୍ଧ ଅଧିକାର ମନେ କରିକିରି ଭଙ୍ଗା କାଚ, ଟିଣ, ପ୍ଲାଷ୍ଟିକ, ଚପଲ ସବୁ ଫିଙ୍ଗିଛ। ସେଗୁଡ଼ି ଧୀରେ ଧୀରେ ଯାଇକି ତଳ ଲେବୁଲରେ ବସିଯାଇଛି। ଆଉ ମନର ଏଇ ସର୍ବତଳ ହୃଦ ଅଂଶଟା ହେଲା ଚିତ୍ତ। ସେ ହଉଛି ମନର ଷ୍ଟୋର ହାଉସ। ଷ୍ଟୋର ହାଉସ କାହାର? ବିଭିନ୍ନ ତିକ୍ତ ମଧୁର ସ୍ମୃତିର ଷ୍ଟୋର ହାଉସ। କେତେବେଳେ ଆପଣଙ୍କୁ କିଏ ଗୋଟେ ବାଡେଇଥିଲା, କୋଉଦିନ ଆପଣଙ୍କୁ କିଏ ଗୋଟେ ଫୁଲମାଳ ଦେଇଥିଲା, ଭଲ ଖାଇବାକୁ ଦେଇଥିଲା, କୋଉଦିନ ଆପଣ ବହୁତ ଆଘାତ ପାଇଥିଲେ, ଆପଣ ନିଜର ଲୋକ ଜଣେ ଚାଲିଗଲା, କୋଉଦିନ ଆପଣ ବହୁତ ଅପମାନିତ ଅନୁଭବ କରିଥିଲେ, ଆଉ କୋଉଦିନ ଆପଣ ଭାଷଣ ଦେବାରେ ଲୋକ ତାଳି ମାରିଲେ, କୋଉଦିନ ଆପଣଙ୍କୁ ଗୋଟେ ବେଷ୍ଟ ଏୱାର୍ଡ ମିଳିଲା। ଏ ସବୁ ତିକ୍ତ ମଧୁର ଦିଟା, ଗୋଟେ ମୁଦ୍ରାର ଦି ପାଖ, ସୁଖ ଦୁଃଖ, ଏ ସବୁ ଯାକ ସାଇତା ହେଇକି ଅଛି ମନ ଭିତରେ। ଆମର ମନେ ନେଇ। ମୁଁ ଜଣେ ଅଧ୍ୟାପକ କହିଲେ, "ପୁନର୍ଜନ୍ମ ଅଛି ବୋଲି କଣ ପ୍ରମାଣ?" ମୁଁ କହିଲି, "ନାହିଁ ବୋଲି କଣ ପ୍ରମାଣ?" ନା, "ଆମର ତ ମନେ ନାହିଁ।" ବୋଲେ ଯେ ଗତ ବୁଧବାର ଦିନ ଆପଣ କଣ କଣ ତରକାରୀ ଖାଇଥିଲେ ମନେ ଅଛି? ଖିଆଲ କରିକି କହିପାରିଲେନି ଯେ 5 ଦିନ ତଳର କଥା ଆପଣ ମନେ ନାହିଁ, ପୂର୍ବ ଜନ୍ମର କଥା ଆପଣ ମନେ ନାହିଁ ବୋଲି ତାକୁ ଅସ୍ୱୀକାର କରିବେ? ଦିନରେ ତାରା ଦେଖା ଯାଉନାହାନ୍ତି, ତାକୁ ଅସ୍ୱୀକାର କରିବା ସେ ନୁହଁ। ସେଥିପାଇଁ ମେମୋରି ଗୋଟେ ଏକ୍ଜିଷ୍ଟେନ୍ସର କ୍ରାଇଟେରିଆ ନୁହଁ। ଆପଣ ଚାହିଁଲେ ସ୍ମୃତି ଜାଗରଣ କରିବେ। ଯେମିତି ଆପଣ ବହୁତ ବିଚାର କଲେ, ଧ୍ୟାନ କଲେ ମନେ ପଡିବ, ହଁ, ପରଦିନ ମୁଁ କୁଆଡେ ଯାଇଥିଲି। ସେମିତି ଆହୁରି ଗଭୀର ଭାବରେ ଧ୍ୟାନ କଲେ ଜଣା ପଡିବ ଯେ ଗତ ଜନ୍ମରେ ମୁଁ କଣ ଥିଲି। ଯଦି ମନକୁ ଏକାଗ୍ର କରିବା, ଫୋକସ କରିବା, ତାହେଲେ ସ୍ମୃତି ଜାଗ୍ରତ ହେଇପାରିବ। ବହୁତ ଲୋକ ବି କରିଛନ୍ତି। ଏବେ ଏଇ ମନକୁ ଶୁଦ୍ଧ କରିବା ପାଇଁ ଏ ଗୋଟେ ଅଦ୍ଭୁତ ଯନ୍ତ୍ର ପରମାତ୍ମା ଆମକୁ ଦେଇଛନ୍ତି। ସାରା ଦୁନିଆକୁ ଜାଣିବା, ଇତିହାସ, ଭୂଗୋଳ, ଦର୍ଶନ, ବିଜ୍ଞାନ ସବୁ ଜାଣିବା କାହା ଦ୍ୱାରା? ମନ ଦ୍ୱାରା। ଏ ଆକାଶ, ପୃଥିବୀ, ପାତାଳକୁ ଜାଣିବା କାହା ଦ୍ୱାରା? ମନ ଦ୍ୱାରା। ଗ୍ରହ ଗ୍ରହାନ୍ତରକୁ ଜାଣିବା ମନ ଦ୍ୱାରା। ମନକୁ କାହା ଦ୍ୱାରା ଜାଣିବା? ମନକୁ ବି ଜାଣିବା ମନ ଦ୍ୱାରା। ତା ପାଇଁ ଆଉ କୌଣସି ଯନ୍ତ୍ର ନାହିଁ। ସେ ମନକୁ ସବଜେକ୍ଟିଭ, ଅବଜେକ୍ଟିଭ ଦୁଇଟା ପାର୍ଟରେ ଭାଗ କରିବ। ଗୋଟେ ଭାଗ ଦ୍ୱାରା ସାରା ଦୁନିଆକୁ ଜାଣିବା, ଆଉ ଗୋଟେ ଭାଗ ଦ୍ୱାରା କର୍ତ୍ତାକୁ ଜାଣିବା। ମନ ଭିତରେ ଟୁ ନୋ ଦ ନୋୟର। ରେନେ ଡେକାର୍ଟ ବୋଲି ଜଣେ ଜର୍ମାନ ଦାର୍ଶନିକ ଥିଲେ। ସେ କହିଲେ, "I can doubt the existence of my school building. I can doubt the existence of my residential building. I can doubt the existence of my hostel building. I can doubt the existence of this physical universe. I can doubt the existence of my physical body, but I cannot doubt myself. The doubting self can never be doubted." ଏଇ ଯିଏ ଡାଉଟ୍ କରୁଛି, ଯିଏ ପ୍ରଶ୍ନ ପଚାରୁଛି, ସିଏ କିଏ? ପ୍ରତାପ ଷଡ଼ଙ୍ଗୀ ଗୋଟେ ଜାଗାରେ ଭାଷଣ ଦଉଥିଲେ, ସେ ଟଳି ପଡିଲା। ତା ହାତ କାମ କଲାନି, ଗୋଡ କାମ କଲାନି, ଚାଲି ପାରିଲାନି, ଆଖି ଅଛି ଦେଖି ପାରିଲାନି, କାନ ଅଛି ଶୁଣି ପାରିଲାନି। ମାନେ କଣ ଅଭାବ ଘଟିଲା ଯେ ସେ ମରିଗଲା? ଶରୀର ତ ଅବିକୃତ ଭାବରେ ଅଛି। ଏଇ ଯୋଉ ଜିନିଷର ଅଭାବ ଘଟିଲା, ସେ ହଉଛି ଆତ୍ମା ଏବଂ ତାରି ପ୍ରତିବିମ୍ବ। ସେ ପରମାତ୍ମାଙ୍କର ଅଂଶ ସ୍ୱରୂପ, ତାଙ୍କଠାରୁ ଅଭିନ୍ନ। ତାକୁ ଆମେ ଦେଖିପାରୁନାହିଁ, ଜାଣିପାରୁନାହିଁ। ଯେମିତି ବାୟୁକୁ ଆମେ ଦେଖିପାରୁନୁ, ଅନୁଭବ କରିପାରୁନୁ, ସେମିତି ଦେଖିପାରୁନୁ ବୋଲି ଗୋଟେ ଜିନିଷର ଅସ୍ତିତ୍ୱକୁ ଅସ୍ୱୀକାର କରିହବ ନାହିଁ। ଆମର ଇନ୍ଦ୍ରିୟ ମାନଙ୍କର ଦ୍ୱାର ବହୁତ ସୀମିତ। ସେମାନେ ଅଳ୍ପ ଜ୍ଞାନ ଆମକୁ ପ୍ରଦାନ କରନ୍ତି, ବେଳେ ବେଳେ ଭୁଲ ଜ୍ଞାନ ବି ଦିଅନ୍ତି। କିନ୍ତୁ ଅତୀନ୍ଦ୍ରିୟ ରାଜ୍ୟରେ ସତ୍ୟ ଜ୍ଞାନ ଆମର ପୂର୍ବଜମାନେ ଲାଭ କରିକି ସାରା ଦୁନିଆକୁ ଜ୍ଞାନ ଆଲୋକ ବିତରଣ କରିଛନ୍ତି। ତେଣୁ ଆମେ ଦେଖିବା ଯେ ବାହ୍ୟ ବିକାଶ ଯେତେ କରାଗଲେ ବି ଯଦି ଆନ୍ତରିକ ରୂପାନ୍ତରଣ ହେଉନାହିଁ, ତାହେଲେ ଧର୍ମ ଜୀବନର ଆରମ୍ଭ ହେଉନାହିଁ। ଦୁଇ ଜଣ ସାଧକ ଥିଲେ, ବହୁ ବର୍ଷ ସାଧନା କଲେ, ପରମାତ୍ମା କୃପା କଲେ, ଆସିକି ହାଜର ହେଇଗଲେ। ଜଣେ କହିଲେ, "ବର ମାଗ।" ସେ ବର ମାଗିଲା। କହିଲା, "ପ୍ରଭୁ, ଆଗେ ତାକୁ ବର ଦେଇ ଆସ, ମୋ ବନ୍ଧୁ।" ପ୍ରଭୁ କହିଲେ, "କାହିଁକି?" ନା, "ସେ ଯାହା ମାଗିବ, ମୁଁ ତାଠୁ ଅଧିକା ମାଗିବି।" ଭଗବାନ କହିଲେ, "ଆଚ୍ଛା।" ତା ପାଖକୁ ଗଲେ। ସେ କହିଲେ, "ପ୍ରଭୁ, ସିଏ କଣ ଏତେ ସମୟ ଫୁସୁର ଫୁସୁର କରି କହିଲା?" ସିଏ କହିଲେ, "ତୋତେ ଆଗେ ଦେଇଛି।" "କାହିଁକି?" "ସେ ତୋଠୁ ଟିକେ ଅଧିକା ମାଗିବାକୁ ଚାହୁଁଛି।" କହିଲେ, "ତାହେଲେ ତ ମୋର ଜୀବନ ବେକାର। ତୋର ଯେତିକି ଦରକାର ତୁ ମାଗୁନୁ।" ଇଏ କହିଲେ, "ଦେଖନ୍ତୁ ପ୍ରଭୁ, ଏଇଟା ଗୋଟେ ଭୁଲ କଥା। ହଉ, ଠିକ ଅଛି, ଗୋଟେ କାମ କର, ମୋର ଗୋଟେ ଆଖି ଫୁଟେଇ ଦିଅ।" "କଣ ଲାଭ ହବ?" ନା, ତାର ଦିଟା ଆଖି ଫୁଟିଯିବ, ତାର ସବୁ ଧନ ଚୋରି କରି ଆଣିବ। ଏଇ ସ୍ୱାର୍ଥପରତା ଅଛି। ଏତେ ବର୍ଷ ସାଧନା କରିବା ପରେ ଜୀବନ ବେକାର। ସେ ପାଇଁ ନିସ୍ୱାର୍ଥପର ହଉଛି। ଆଉ ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଆମକୁ ନିସ୍ୱାର୍ଥ ହେବା ପାଇଁ, ଉଦାତ୍ତ ହେବା ପାଇଁ, ବିସ୍ତାର ହେବା ପାଇଁ କହିଛନ୍ତି। ବିସ୍ତାର ହିଁ ଧର୍ମ। "Expansion is life, contraction is death" ବୋଲି ସ୍ୱାମୀ ବିବେକାନନ୍ଦ କହୁଛନ୍ତି। ଆସନ୍ତୁ, ଆମେ ସମସ୍ତେ ଆଜି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମ ଜୀବନକୁ କଲ୍ୟାଣମୟ କରନ୍ତୁ, ମଙ୍ଗଳମୟ କରନ୍ତୁ, ଦିବ୍ୟ କରନ୍ତୁ, ପ୍ରେରଣାମୟ କରନ୍ତୁ ଏବଂ ଆମ ଭିତରେ ଭକ୍ତି ରସର ମହା ସିନ୍ଧୁ ସୃଷ୍ଟି ହଉ ଆଉ ଆମେ ପ୍ରଭୁଙ୍କର କୃପା ପ୍ରାପ୍ତ ହଉ।